ସାଇକେଲ ଧରିକି ଆସୁଛି ସେ ସାରା ଛୁଆଟା ଧରିକି ସେଠି ଶିଖୁଛି ରାସ୍ତାଟା ପାଖରେ ଆଉ ଏଇରକମ ଆମେ ଏଇଠି ନିଆ ସେ ଏଇଠି ଦେଖ ଏଇନା ଆଲୋ ଫକ୍ସରେ ଛୁଆଟାକୁ ଇଏ କରିଦେଇଛି କୋଡ଼ର ଧରିଛି ଲୁଗା ବିଣ୍ଡା କରିକି ଧଳା ଶାଢ଼ୀ ପିନ୍ଧିଛି ସେ ଛୁଆଟା ଶିଖୁଛି ସେ ଛୁଆଟା ଗୋଡ଼ ହାତ ଖାଲି ହଲଉଛି ଲାଲ ପଡ଼ା ଛୁଆଟେ ବୁଝିଲ ଆମେ ତାକୁ ଦେଖିନି ତା ଘର ଦେଇକି ଆମେ ସାଇକେଲ ନେଇ ପଳେଇଲୁ ପଳେଇଲା ପରେ ଆଉ ଯିଏ ଆମ ପଛରେ ତ ଆସିଲେ ଜଣେ ଦୁଇ ଜଣ ସିଏ ବି ସେଇଆକୁ ଦେଖିନି ସେ ଆସି ଆମକୁ କହିଲେ ଆମେ କହିଲେ ଆମ୍ବା ଦେଖିବେ ଡରିନି ଏଇ ଯେଉଁ ମହାନ୍ତିଆ ପାଖର ମାଧାଇ ମୁଁ ଦେଖିନି ତାକୁ ମାଧାଇ ତାର ଗୁଣି ଶିଖୁଥିଲା ସେ ତାର ସବୁ ସାଧନା କରୁଥିଲା ସେ ବାହାରିଲା ବାହାରି ଇଏ ତାର କ'ଣ ସବୁ ସେ ରୁଦ୍ରାକ୍ଷ ଆକୁ ସବୁ କରିକି ମନ୍ତ୍ର ଦେଖି ଦେଖିକା କଲା ତୋ ଆଗରେ ସାଇକେଲ ଗଡ଼ା କାଚ ଡର ନା ମୁଁ ଅଛି କିଛି ଯାହା ଆସୁନି ମାଲ କହିକି ସବୁ ମିଛଟାରେ କହିକି ମୋତେ ନେଇକି ପଳେଇଗଲା ସେମିତି ବୁଝିଲ ନା ପୁରା ଡରିନି ନା ମୁଁ କାହିଁ ଡରିନି ତମେ ଥରେ ପିତାଶୁଣି ଭେଟିଥିଲ ନା ଆଉ ଭେଟିଛ ଆଗକୁ ଆଉ ଭେଟିନି ଏଠି ଖାଲି ଦେଖୁଛୁ ଆମେ ବାପାଙ୍କୁ ଛାଇଆ ଚାଲି ଯାଉଛି ଧୁଣି ଧୁଣି ହେଇଯାଉଛି ଗୋଟେ ଚାଲୁଛି ଲକ୍ଷ୍ୟ କରୁନ ବାରର ରାତିର ଆମ କୁଅଡ଼ା କେତେବେଳେ ଏଇ ଓଜନ କରୁଥିଲି ସାନ ଝିଅ ଯେଉଁ ସେ ମରିଛି ସେଇ ନିଆଁ ଯାଉଛି ବଡ଼ା କଲେ ଠିକ୍ କଥା ସେ କହୁଥିଲେ ସେ ଲୋକ ଏଇଠି ଗୋଟେ ବଡ଼ ଆତ୍ମିକ ଜୀବ ଅଛି ଦୁଇଟା ଅଛି ମୁଁ ବ୍ରହ୍ମରାକ୍ଷସ ଆଉ ଗୋଟେ ରକ୍ଷା ପାଇଛି ବ୍ରହ୍ମରାକ୍ଷସ କୋଉଠି ନାନୀ ଘର ପାଖରେ ସେଇ ବନସ୍ଥ ପାଖରେ ଟିକେ କହିବ ନା ସେ ବିଷୟରେ କହୁନ ଟିକେ ସେ ବିଷୟରେ ହଁ କୁହ ଟିକେ କ'ଣ